ଆପଣ ଜାଣିଥିବେ ଓଡ଼ିଆ ମାନଙ୍କର ପ୍ରିୟ ଅରୁଆ ଭାତ ଡାଲମା ତା ସାଙ୍ଗରେ ଆମ୍ବୁଲ ଖଟା କିମ୍ବା କ୍ଷୀରି ହେଇଗଲେ ରଥଯାତ୍ରାରେ ଯେଉଁମାନେ ଆସିଥାନ୍ତି ଚିରାଚରିତ ଭାବରେ ସେ ଖାଇଥାନ୍ତି କିନ୍ତୁ ତା ସାଥିରେ ବହୁ ଜଣ ଥାଆନ୍ତି ଭକ୍ତ ଯେଉଁମାନେ ଡୋନେଟ୍ କରନ୍ତି ତା ଦେହରେ ଘିଅ ଅନ୍ନ ଟିକେ ମାରିଥାଏ ମାନେ ଘିଅ ଟିକେ ମରା ହେଇଥିବ ସେଗୁଡ଼ାକ ମହମ ହୋଇ ବାସୁଥାଏ କିନ୍ତୁ ଆଜି ପ୍ରଥମ ବର୍ଷ ଏଥର ଠାରୁ ଆମେ ଦେଖୁଛୁ ଆଡ଼ାନୀ ତରଫରୁ ଆଉ ଆମ୍ବାନୀ ତରଫରୁ ଯେଉଁ ସବୁ ଖାଇବାକୁ ଦିଆଯାଉଛି ଆସ ଦେଖିବ କେଉଁଭଳି ଭାବରେ ସବୁ ଖାଦ୍ୟ ଜିନିଷ ଗୁଡ଼ା ଦିଆଯାଉଛି। ଆଚ୍ଛା ଲାଇନ୍ରେ ଆସନ୍ତୁ ଆଉ ନା ଆଉ କିଛି ନାହିଁ। ଆଚ୍ଛା ଲାଇନ୍ରେ ଆସନ୍ତୁ ଖାଇଯାଆନ୍ତୁ। ଏଥିରେ ମିକ୍ସିଂ ଅଛି ଡାଲି ଗୋଟେ ଟୋଟାଲ୍ ନ ଦେଖିଲେ ହେବନି ଭାତ ଖଟା ଅଛି ହାଲୁଆ ଅଛି। ଆଚ୍ଛା ଏଥର ବମ୍ବେ ଦିଲ୍ଲୀ ଖାଇବା ମଧ୍ୟ ଯୋଡ଼ି ହେଇଯାଇଛି ହାଲୁଆଟା ହାଲୁଆ ଅଛି ମଟର ତରକାରୀ ଅଛି ଡାଲମା ଅଛି ଆଚାର ଅଛି ହଁ ଭାତ ଅଛି। କ'ଣ କହିବେ ପ୍ରଥମ ଥର ପାଇଁ ଯେତେବେଳେ ଆମେ ଦେଖୁଛୁ ଅନନ୍ତ ଅମ୍ବାନୀଙ୍କର ନା ତାଙ୍କ ବାହାଘର ହେଇଗଲା ପରେ ଏସବୁ ଆଧ୍ୟାତ୍ମିକ ଜଗତକୁ ସେ ମାଡ଼ି ଆସିଲେ? ନାଇଁ ଆଜ୍ଞା ତାଙ୍କ ଖୁସିରେ ସେ ଦେଇଛନ୍ତି ଆଉ କ'ଣ ଲୋକଙ୍କ ଦାନ ଆଉ ଏଟା ତ ଅନ୍ନ ଦାନ କରୁଛନ୍ତି ସେମାନେ ଆଉ କ'ଣ। ଏତେ ବର୍ଷ ଧରିକି ଯେତେବେଳେ ସେମାନେ ଦୂରେଇକି ଥିଲେ ଏ ବର୍ଷ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେମାନେ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଚାଲୁଛି ଆଜ୍ଞା ତାଙ୍କରି ଆଶୀର୍ବାଦରେ ସବୁ କିଛି ହେଲା। କ'ଣ କ'ଣ ଆଇଟମ୍ ଆଉ ଟିକେ କହିଦେଲ? ଆଜ୍ଞା ଭାତ ହେଇଛି ଡାଲି ହେଇଛି ମଟର ତରକାରୀ ହେଇଛି ହାଲୁଆ ହେଇଛି ଖଟା ହେଇଛି। ଆଚ୍ଛା ତ ଏସବୁ ଆମର ଭାତ ଡାଲମା ଯେମିତି ଚିରାଚରିତ ଭାବରେ ରହିଥାଏ କିନ୍ତୁ ଏମାନେ ଡାଲି ସାଙ୍ଗରେ ଆଉ ହାଲୁଆଟା ଟିକେ ଆଡ଼୍ କରିଦେଇଛନ୍ତି। ହଁ ପାଣି ବିସ୍ଲେରୀ ଅଛି ସାର୍। ଆଜ୍ଞା ଏତେ ସବୁ ଜିନିଷ ଯେତେବେଳେ ଆମ୍ବାନୀ ବାବୁଙ୍କ ତରଫରୁ ହେଇଛି ଆଉ ହେବ ନାହିଁ ରାଇଜଟା ତ ତାଙ୍କର ତାଙ୍କ ରାଇଜ ଦେଖିପାରୁଥିବେ ଡାଲମା ମାନ କେମିତି ଅଛି ଖାଇଲା ବେଳକୁ ଏଥର ପଚାରିବୁ ଖାଦ୍ୟ ଭଲ ଆଜ୍ଞା ଆଜି ସବୁ ଖାଦ୍ୟ ଆଜ୍ଞା ଟେଷ୍ଟି ଅଛି ହେଲା। ଆଚ୍ଛା ତ ଏଠି ଦେଖିବା ଝିଅ ଖାଇଥିଲ ଆଚ୍ଛା ଝିଅ କେମିତି ଲାଗୁଛି ଖାଇବା? ଭଲ ଲାଗୁଛି। ହାଲୁଆ ଭାତ ସାଙ୍ଗରେ କେବେ ଖାଇଛ ନା ଫାର୍ଷ୍ଟ ଟାଇମ୍? ଫାର୍ଷ୍ଟ ଟାଇମ୍ ଖାଇଲି। ଭାତ ସାଙ୍ଗରେ ହାଲୁଆ କେମିତି ଆଜ୍ଞା ଆଉ କ'ଣ କ'ଣ ହେଇଛି? ଭାତ ଡାଲି କ୍ଷୀରି ଖଟା ତରକାରୀ ପୁରା ଭୋଜି ଆଉ। ଆଚ୍ଛା ଝିଅ ତମକୁ କେମିତି ଲାଗିଲା? ବହୁତ ଭଲ ଲାଗିଲା। ତ ସମସ୍ତଙ୍କ ନଜରରେ ସେ ଗୋଟିଏ କଥା ଯେ ରିଲାଏନ୍ସ ତରଫରୁ ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ ଯେଉଁ ସବୁ ଖାଦ୍ୟ ସବୁ ଜିନିଷ ଆୟୋଜନ କରାଯାଇଛି ତାହା ଅତୀବ ସୁନ୍ଦର ଆଉ ଟେଷ୍ଟି ମଧ୍ୟ ଯାହା ବି ହେଉ ପୁରୀରେ ଦେଖାଉ ଟିକେ ସେ ଫଟୋକୁ ତ ପୁରୀରେ ଏଭଳି କାର୍ଯ୍ୟକ୍ରମ ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ ସେବା ସଂକଳ୍ପ ରଥଯାତ୍ରା 2025 ଯାହା ସବୁ ହେଇଛି ବହୁତ ସୁନ୍ଦର ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ନାଇଁ ନଥିବା ଉତ୍ସାହ ଜୋଶ ଏପଟେ ଗୋଟାଏ ଦୁଇଟା ତିନିଟା ଚାରିଟା ଷ୍ଟଲ୍ ଲାଗିଛି ଏବଂ ହଜାର ହଜାର ସଂଖ୍ୟାରେ ମଧ୍ୟ ଲୋକମାନଙ୍କର ଏହି ସ୍ଥାନରେ ଭିଡ଼ ମଧ୍ୟ ହେଉଛି। ତେବେ ଦେଖିପାରୁଥିବେ ସାର୍ ନା କ'ଣ? ରମାକାନ୍ତ। ଆଚ୍ଛା ରମାକାନ୍ତ ବାବୁ ଆପଣଙ୍କର ଆମର ଯେଉଁ ଦେଖୁଛୁ ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ ଏ ଯେଉଁ ଆଇଟମ୍ ଅଛି କାହିଁ ଆପଣ କୁହନ୍ତୁ ଭାତ ସାଙ୍ଗରେ ହାଲୁଆ ତମେ କୁହନ୍ତୁ। ସାର୍ ଆପଣ କୁହନ୍ତୁ।